ଯେତେବେଳେ କହୁଛନ୍ତି ସେ ବିଜେଡ଼ି ବିଜୁ ଜନତା ଦଳର ଜଣେ ଏଜେଣ୍ଟ, ସେ ପୋଲିସ ହିସାବରେ ଆସନ୍ତିନି। ଯେତେବେଳେ କହୁଛନ୍ତି ସେ ବିଜେଡ଼ି ବିଜୁ ଜନତା ଦଳର ଜଣେ ଏଜେଣ୍ଟ, ସେ ପୋଲିସ ହିସାବରେ ଆସନ୍ତିନି। ରଣପୁର ବିଜେଡ଼ି ବିଧାୟକଙ୍କ ଏଜେଣ୍ଟ ଚାନ୍ଦପୁର ଆଇଆଇସି, ଶାସକ ଦଳର ଇସାରାରେ କାମ କରୁଛନ୍ତି ଥାନା ବାବୁ। ବିଜେଡ଼ିରେ ଭୋଟ ଦେବା ପାଇଁ ଦେଉଥିଲେ ଧମକ। ଖଣି ମାଫିଆଙ୍କ ସୁରକ୍ଷାରେ ବିଧାୟକ ଓ ଆଇଆଇସି, ବିବେକାନନ୍ଦ ରଣ ବିଜୁଳି ହତ୍ୟାକୁ ଚାପି ଦେବା ପାଇଁ ଷଡ଼ଯନ୍ତ୍ର। ମୋଦିଙ୍କ ପୋଷ୍ଟର ମାରିଲେ ବୋଲି ହତ୍ୟା କରି ଟାଙ୍ଗିଦେଲେ। ନୟାଗଡ଼ ରଣପୁର ରାଜା ଜଙ୍କିଆ ଅଞ୍ଚଳର ବିବେକାନନ୍ଦ ରଣ ବିଜୁଳି ହତ୍ୟା ଘଟଣାକୁ ବିତିଲାଣି 12 ଦିନ, ହେଲେ ହତ୍ୟାକାରୀଙ୍କ ବିରୋଧରେ ହେଉନାହିଁ ଆକ୍ସନ। ହତ୍ୟା ଅଭିଯୁକ୍ତ ଖଣି ମାଫିଆ ହେଉଛନ୍ତି ସ୍ଥାନୀୟ ବିଜେଡି ବିଧାୟକ ସତ୍ୟନାରାୟଣ ପ୍ରଧାନଙ୍କ ଖାସ। ଖଣି ମାଫିଆଙ୍କୁ ଘଣ୍ଟ ଘୋଡ଼ାଉଛି ଚାନ୍ଦପୁର ପୋଲିସ। ଚାନ୍ଦପୁର ଥାନା ଆଇଆଇସିଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ବିବେକାନନ୍ଦଙ୍କ ବାପା। ଚାନ୍ଦପୁର ଥାନା ଆଇଆଇସି ରଶ୍ମି ରଞ୍ଜନ ଦାସ ବିଜେଡି ଏଜେଣ୍ଟ ସାଜିଥିବା ସେ ଅଭିଯୋଗ କରିଛନ୍ତି। ସେ ତ କହିଲେ ବିଜେଡ଼ିର ଏଜେଣ୍ଟ ଭଳିଆ କହିଲେ ଯେ ମୁଁ ଜଙ୍କିଆ ପଞ୍ଚାୟତରେ ବିଜେଡ଼ି ସରପଞ୍ଚକୁ ଜିତେଇକି ଯିବି। ଯେତେବେଳେ କହୁଛନ୍ତି ସେ ବିଜେଡ଼ି ବିଜୁ ଜନତା ଦଳର ଜଣେ ଏଜେଣ୍ଟ, ସେ ପୋଲିସ ହିସାବରେ ଆସନ୍ତିନି ନା ପୋଲିସ ହିସାବରେ କର୍ମ କରନ୍ତିନି। ସେ ଆସିବେ, ତାଙ୍କର ଖଣି ମାଫିଆଙ୍କର ଗୋଟେ ଅଫିସ ଘର ଅଛି, ସେଠେଇ ବସିବେ, ସେଠେଇ କଥାବାର୍ତ୍ତା ହେବେ, ମୋଟା ଅଙ୍କ ଧରିବେ, ଯିବେ। ଦିଲ୍ଲୀରେ ଚାକିରି କରୁଥିଲେ ବିବେକାନନ୍ଦ, ପଞ୍ଚାୟତ ନିର୍ବାଚନ ପାଇଁ ଆସିଥିଲେ ଗାଁକୁ, ବିଜେପି ପାଇଁ ପ୍ରଚାର କଲେ, ମୋଦିଙ୍କ ପୋଷ୍ଟର ମାରିଲେ ବୋଲି ତାଙ୍କୁ ହତ୍ୟା କରି ଗଛରେ ଟାଙ୍ଗି ଦିଆଗଲା। ଆତ୍ମହତ୍ୟାର ରୂପ ଦେବା ପାଇଁ ଚେଷ୍ଟା କରାଗଲା। ଏବେ ପରିବାର ଲୋକଙ୍କୁ ବି ଧମକାଉଛନ୍ତି ଅଭିଯୁକ୍ତମାନେ। ସାର୍, ହଁ ସାର୍, ଆମକୁ ବହୁତ ଧମକ ଚମକ ଦେଇଛନ୍ତି, କହିଲେ ଗୋଟେ ରକ୍ତ ତ ନେଲୁ, ଆଉ ତମେ ବୋପା ପୁଅ ଦୁଇ ଜଣ ଅଛ, ତମ ରକ୍ତଟା ବଡ଼, ଗୋଟେ ପୁଅର ରକ୍ତ ଖାଇକି ଆମକୁ ମିଠା ଲାଗିଲାନି, ତମ ବୋପା ପୁଅଙ୍କ ରକ୍ତ ଖାଇବୁ, ଆମକୁ କେତେ ମିଠା ଲାଗିବ ଆମେ ତାପରେ ଜାଣିବୁ। ଏଇଟା କିଏ କହିଛି? କିନ୍ତୁ ସେ ମର୍ଡ଼ର ହେବା ପରେ ପ୍ରଶାସନ ଆଇଆଇସି ରଶ୍ମି ରଞ୍ଜନ ଦାସ। ଆକାଶିଆ ଗଛର ପତଳା ଡାଳରେ କେମିତି ଝୁଲିଲେ ବିବେକାନନ୍ଦ, ଶରୀରରେ କେମିତି ଲାଗିଲା କ୍ଷତ ଚିହ୍ନ, କାହିଁକି ପୋଲିସ ନେଉନାହିଁ ଆକ୍ସନ, ଏସବୁ ଭିତରେ ଚର୍ଚ୍ଚାରେ ବିଜେଡି ବିଧାୟକ ସତ୍ୟନାରାୟଣ ପ୍ରଧାନ ଓ ପୋଲିସ ଆଇଆଇସି ରଶ୍ମି ରଞ୍ଜନ ଦାସଙ୍କ ଦୋସ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।